आशा करे भले थे समस्ते आपण मानक एक नुआ वीडियो रे स्वागतम। चलतु देखा आगु कौन हो जी? नाड़ी पकेबे? हाँ बर्तन आमर कोबीटे आनथुली केडे कोबीटे देखा होतुला देखलेलु काटिला परे एति बडो कोबीटे काटिया कोन इबे हातर तो भांगिबा तबरे जति की हबोनी तापरे काटिबा। ओहो ए बर्ष रेटा फास्ट खाइबा ग्रुप कोली तू लके आगुर खाइ छु ना आगुर केबे खाइनु मन्ने वर्ष टिके टिके खाइथिली छोट खाइथिले सब वर्ष खानती पर मन्ने पडुनि जो एही वर्ष रे हम 2024 रे एटा फास्ट खाइबा। ए साइड रे टिके टिके ग्रीन हे जेछि बड़ बड़ बीस ना ये रखा हाँ टी टी छोट छोट कर दिया कोड़ा देखा हो जाएगी वो छोट छोट गच्छ ब्रोकोलटा से भाई ग्रीन ग्रीन हो देखा बंद कर पक्षर पकड़ा बर्तमान आम पिज रेड कलर होती कौन कर लुण पड़ा हलदी कश्मीर दिल्ली का पट्टे का घोड़ा दवा अभी तो भल मिक्स करदे
ଗୋଟେ ବିଲାତି ପକେଇବ ବୋଲି କାଟି ଦେଇଥିବା, ମଝିରେ ମଝିରେ କାମ ଆଡ଼ଜଷ୍ଟ କରିବା ପାଇଁ ସେପଟେ ବସିଛି ଇଏଟା, କୋବିଟା ଟିକେ ସିଝୁଛି, ଏପଟେ ଟିକେ ବିଲାତି ଦୁଇଟା ପକେଇଦେବା। ବିଲାତି ପକେଇଲେ କ'ଣ ଟେଷ୍ଟ ଟିକେ ବଢ଼ିବ। ତାପରେ ଦେଖିଦେବା ଏପଟେ କେତେ ଆମର ହେଇଥିଲା, ଢାଙ୍କିଲା ପରେ ସାଙ୍କୁଳିକି କେତେ କମିଗଲା ଦେଖିଲୁ। ଜିରା ଗୁଡ଼ ପକେଇଦେବା, ଭଲ ତ ଆହୁରି ଗୋଟେ ଅଛି ପକେଇବାର, କ'ଣ କହିଲୁ ବିଲାତି ପଡ଼ିବ, ତାପରେ ବି ଆହୁରି ଅଛି କ'ଣ ମନେ ପକା, ଆଉ କ'ଣ ଧନିଆ ପତ୍ର, ଧନିଆ ପତ୍ର ଆଉ ଧନିଆ ପତ୍ର ପକେଇ ସାରେ ଦେଖନ୍ତୁ ଆମର ପ୍ରାୟ ହେଇଆସିଲେ। ଦେଖନ୍ତୁ ଆମର ପ୍ରାୟ ହେଇଆସିଲାଣି, ସେଇଥିରେ ବର୍ତ୍ତମାନ ଟିକେ ଖୋଲା ହେଇଛି, ଲକି ଟେଷ୍ଟ କରି କହିବ କେମିତି ଲାଗୁଛି। ହେଇଗଲାଣି ଲକି, ଖୋଲିଦେବା କେମିତି ଲାଗୁଛି, କେମିତି ବଢ଼ିଆ ହେଇଛୁ, ଟିକେ ରାଗ ସବୁ ଟିକେ ଲାଗୁଛି ଆଉ। ଦେଖନ୍ତୁ କଲର୍ ଦେଖିକି ଜାଣିପାରୁଥିବେ ବିଲାତିଟା ପଡ଼ିଛି, ବିଲାତିଟା ଏକଚୁଆଲି ଟେଷ୍ଟ ବଢ଼େଇଯିବ। ଦେଖନ୍ତୁ ବର୍ତ୍ତମାନ ଆମର କେମିତି ହେଇଗଲାଣି ଲାଷ୍ଟ ପୋଜିସନ୍ରେ, ବର୍ତ୍ତମାନ ବାହାର କରିବୁ। ଦେଖନ୍ତୁ ଆମର ହେଇଗଲାଣି, ଏବେ ଖୋଲିଦେବା। କଣ ଖାଇବା ଲାଗି, ପଖାଳ ଲାଗେ, ପଖାଳ ଆଉ ବ୍ରୋକୋଲି ଭଜା, ବର୍ତ୍ତମାନ ଆସିକି ପହଞ୍ଚିଗଲା। କ'ଣ ପଖାଳ ଭାତ, ଦହି, ବ୍ରୋକୋଲି ଭଜା, ବ୍ରୋକୋଲି କାହିଁ ବି ବ୍ରୋକୋଲି ଦେଖାହେଉନି, ଗୋଟେ ଦୁଇଟା ପାମ୍ପଡ଼ ସାଇ ତଳେ ରହିଯାଇଛି, ପାମ୍ପଡ଼ ଟେକ୍ ବ୍ରୋକୋଲି ପାମ୍ପଡ଼ ଆଉ କ'ଣ ଏଇଟା ବଡ଼ି, ବଡ଼ି ଖାଇଲୁ ଗୋଟେ, ଦାନ୍ତର ହେଉନି ତୋର, ବ୍ରୋକୋଲି କ'ଣଟା କେମିତି ଲାଗୁଛି କହିବୁ।
ଉଠୁଛି ତ ପଖାଳ ସହିତ? କେମିତି କ'ଣ ହେଇଛି କହ ଟିକେ। ପୁରା ମସ୍ତ ହେଇଛି। କେଉଁଟା? ବ୍ରୋକୋଲିଟା ଆଉ ପାମ୍ପଡ଼ ବି ଦହି ପୁରା ମସ୍ତ। ସବୁ ସେ ଖାଇଲେ ପୁରା ମସ୍ତ ଲାଗୁଛି। ପଖାଳ ସହିତ ବ୍ରୋକୋଲିର ଟେଷ୍ଟଟା କ'ଣ? ପୁରା ଏନ୍ଜୟ। ଆଉ କ'ଣ କହିଦେ କେମିତି ବନ୍ଦ କରିବେ ଭିଡ଼ିଓଟା? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଶେଷରେ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଟ୍ରାଏ ବି କରିବେ। ଏନ୍ଜୟ। କମେଣ୍ଟ ଦେବେନି? ହଁ କମେଣ୍ଟ ବି ଦେବେ। କ'ଣ କମେଣ୍ଟ ଦେବେ? ଯଦି ଭଲ ଲାଗୁଥିବ କମେଣ୍ଟ ଦେବେ ନା, ଯଦି ଭଲ ଲାଗୁନଥିବ କାହିଁକି କମେଣ୍ଟ ଦେବେ? ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ଦେବେ ନିଶ୍ଚୟ। ଓକେ ବାଏ ବାଏ।